ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ educational world of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବା ନା, ରହିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁକି ଜୀବ ବିଜ୍ଞାନ ରହିଛି ବା ଲାଇଫ୍ ସାଇନ୍ସ ରହିଅଛି। ତ ଆଜି ଆମେ ଲାଇଫ୍ ସାଇନ୍ସର ପ୍ରିଭିୟସ୍ କ୍ଲାସ୍ରେ ପୃଷ୍ଟିସାର ବିଷୟରେ ଆମେ ପଢ଼ିଥିଲେ, ପୃଷ୍ଟିସାର ଯାଇ ପଢ଼ିଥିଲେ। ଯେଉଁ ପୋଷଣ ବିଷୟଟି ଆମେ ଆରମ୍ଭ କରିଛେ, ଠିକ୍ ଅଛି, ତାର ପୃଷ୍ଟିସାର ବିଷୟ ଯାଇ ଆମେ ପଢ଼ିଥିଲେ। ତ ଆଜି ଆମେ ସ୍ନେହସାର ଠାରୁ ଆରମ୍ଭ କରିବା, ଫ୍ୟାଟ୍ସ ବା ଲିପିଡ୍ସ। ଠିକ୍ ଅଛି। ସାଧାରଣତଃ ମୁଖ୍ୟତଃ ସ୍ନେହସାର ଆମେ କେଉଁଠାରୁ ପାଇଥାଉ? ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସ୍ନେହସାର କହିଲେ ସାଧାରଣତଃ କେଉଁଠାରେ ତୁମେ ଦେଖିଥାଅ? ସ୍ନେହସାର କହିଲେ କ'ଣ ବୁଝ ନା, ସ୍ନେହସାର ହେଉଛି ଯାହାକି କ'ଣ, ତାକୁ ଆମେ ଫ୍ୟାଟ୍ସ ବା ଲିପିଡ୍ସ ବୋଲି ଆମେ କହିଥାଉ। ସେ ସାଧାରଣତଃ ତେଲିଆ ଜିନିଷ ଅନୁସାରେ ବା ତେଲ ଜିନିଷରେ ରହିଥାଏ। ତ ଆମେ ଦେଖିବା, ପ୍ରଥମେ ଦେଖ କ'ଣ ଲେଖା ହେଇଛି। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ବା ଚର୍ବି, ଲିପିଡ୍ ଜାତୀୟ ଖାଦ୍ୟ ରହିଥାଏ। କୋଷଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଅଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହା କ'ଣ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ଆସିବା ଧାତୁସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ବା ଯଥା ଲୌହ, କ୍ୟାଲସିୟମ, ଲୌହ ମାନେ ଆଇରନ୍ ଆମେ କହିପାରିବା ତାକୁ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ସୋଡ଼ିୟମ, ପଟାସିୟମ ଆଦି ଆବଶ୍ୟକ ପଡ଼ିଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ବା ଲୋହିତ ରକ୍ତ କଣିକାର ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ବା ଆଇରନ୍ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀର ଆୟନ ସନ୍ତୁଳନ ବା ଆୟନ ବାଲାନ୍ସ ରଖିବା ପାଇଁ ଧାତୁସାରର ପ୍ରମୁଖ ଭୂମିକା ରହିଅଛି। ତ ଭିଟାମିନ୍ସ, ତାପରେ ଆସିଲା ଭିଟାମିନ୍ସ। କ'ଣ ନା, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ, ଯାହାକି ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦ ଜାତରୁ ତେଲରୁ ମିଳିଥାଏ। ଠିକ୍ ଅଛି। ତାପରେ ଆସିବା ଆମେ ନେକ୍ସଟ କ'ଣ ରହିଛି ନା, ଜଳ। କୋଷରେ ଥିବା କୋଷରସ ବା କୋଷଜୀବକ ବା ସାଇଟୋପ୍ଲାଜମର ପ୍ରାୟ 70ରୁ 90%, ଠିକ୍ ଅଛି, 70ରୁ 90% ଭାଗ ଆମର ଜଳ। ଆମ ଶରୀରରେ ଥିବା କ'ଣ, ଆମ ଶରୀରରେ ଯାହା ସବୁ ସାଇଟୋପ୍ଲାଜମ ବା କୋଷ ଜୀବକ, କୋଷରସ ସବୁ ରହିଯାଇଛି, ତାର କ'ଣ 70ରୁ 90% ଭାଗ ଆମର ଜଳ କେବଳ ରହିଥାଏ। ତ ଦିନକୁ 3ରୁ 4 ଲିଟର ପାଣି ବା ପାଣି ପିଇବା ନିହାତି ଆବଶ୍ୟକ ବା ତାଠାରୁ ଅଧିକା ପିଇବା ମଧ୍ୟ ଆବଶ୍ୟକ। କୋଷ ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିହାତି ବା ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହା ଭରଣା ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ ବା ଅତ୍ୟନ୍ତ ଆବଶ୍ୟକ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଇଥାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ତ ପୋଷଣର ପ୍ରକାର ଭେଦ, ପୋଷଣର ପ୍ରକାର ଭେଦ କେତେ ପ୍ରକାର ଅଛି ଆମେ ଜାଣିବା। ତ ଫାଷ୍ଟ ହେଉଛି କ'ଣ ନା, ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କହିଲେ ତୁମେ କ'ଣ ବୁଝୁଛ? ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ମାନେ କ'ଣ ନା, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାଙ୍କୁ ସ୍ୱଭୋଜୀ ବୋଲି ଆମେ କହିବା ବା ଅଟୋଟ୍ରପ୍ ବୋଲି ଆମେ କହିବା। ଆଉ ସେ ଯେଉଁ ଅଟୋଟ୍ରପ୍, ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରି ନିଜେ ଖାଇବା ପାଇଁ ବା ନିଜ ପେଟ ଭରଣ ପୋଷଣ କରିବା ପାଇଁକି, ତାକୁ ଆମେ ସ୍ୱଭୋଜୀ ପୋଷଣ ବୋଲି ଆମେ କହିବା ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ବୋଲି ଆମେ କହିବା। ତ ପତ୍ରହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ବା ନୀଳହରିତ ଶୈବାଳ ବା କ'ଣ ସାଇନୋବ୍ୟାକ୍ଟେରିଆ ହେଉଛନ୍ତି ସ୍ୱଭୋଜୀ। ଏହି ଜୀବ ଯେ ସୂର୍ଯ୍ୟର ଆଲୋକର ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଯାହାକୁ ଆମେ କ'ଣ ଫଟୋସିନ୍ଥେସିସ୍ ପ୍ରକ୍ରିୟା ବୋଲି ଆମେ କହିଥାଉ। ସେଇଟା ଆଗକୁ ତୁମେ ପଢ଼ିବ। ଠିକ୍ ଅଛି। ତ କ୍ଲୋରୋଫିଲ୍ ଯେଉଁ ପତ୍ରହରିତ ରହିଛି ବା ଥିବା ଉଦ୍ଭିଦ ବା ନୀଳହରିତ ଶୈବାଳ ଯେଉଁମାନେ ସବୁ ରହିଛନ୍ତି, ସେମାନେ କ'ଣ କରନ୍ତି ନା ଡାଇରେକ୍ଟ ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସେମାନଙ୍କ ସବୁଜ କଣିକାରେ ଉପସ୍ଥିତ ଥିବା ଅଙ୍ଗାରକାମ୍ଳ ଓ ଜଳ ମାଧ୍ୟମର ସଂଯୋଗ ଘଟାଇ ସେମାନେ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଲେଷଣ ବା ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି ଆମେ କହିଥାଉ। ଠିକ୍ ଅଛି। ଫଟୋସିନ୍ଥେସିସ୍ ବୋଲି ଆମେ ତାକୁ କହିଥାଉ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ ପରି କେତେକ ରାସାୟଶ୍ଲେଷଣ ବ୍ୟାକ୍ଟେରିଆ ରହିଅଛି ବା କ'ଣ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ବା ଇନ୍ଅର୍ଗାନିକ୍ କେମିକାଲ ରିଆକ୍ସନରୁ ମିଳୁଥିବା ରାସାୟନିକ ଶକ୍ତି, କେମିକାଲ ଏନର୍ଜିକୁ ଆହରଣ କରିଥାନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ରସାୟଶ୍ଲେଷଣ ବା କେମୋସିନ୍ଥେସିସ୍ ହୋଇଥାଏ ବା କୁହାଯାଇଥାଏ ଏହାକୁ। ଠିକ୍ ଅଛି। ଦେଖ, ଟୁ ଏଠି ଦୁଇଟି ଦେଇଛି, ସମୀକରଣ ଦେଇଛି। ତ ଦେଖ କ'ଣ ହେଇଛି ନା ଏଠି ଯେଉଁ ରିଆକ୍ସନ୍ ରହିଛି, 2 NH3 plus 3 O2, ତିନିଟା ଅକ୍ସିଜେନ୍, 3 O2। ଠିକ୍ ଅଛି। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କାହା ଉପସ୍ଥିତିରେ ରିଆକ୍ସନ୍ ହେଉଛି ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତ କ'ଣ ବାହାରିଲା ଆମର ନା ଏ 2 HNO3, ଏ ସରି, 2 plus 2 H2O plus energy। ଠିକ୍ ଅଛି। ତ ରାସାୟନିକ ଶକ୍ତିର ଆହରଣ। ଆଉ ଗୋଟେ ରହୁଛି କ'ଣ ନା 2 H2S plus O2, sulphuric bacteria ଉପସ୍ଥିତିରେ ଯେତେବେଳେ ସେ ରିଆକ୍ସନ୍ କରୁଛି, ତାହେଲେ କ'ଣ ଦେଉଛି ନା 2 H2O plus 2S plus energy। ଠିକ୍ ଅଛି। ତାପରେ ଆମେ ନେକ୍ସଟ କୁ ଆସିବା, ପରଭୋଜୀ ପୋଷଣ, ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତ ଆମେ ଅଟୋଟ୍ରଫିକ୍ ପଢ଼ିଲେ। ହେଟେରୋଟ୍ରଫିକ୍ କହିଲେ କ'ଣ ନା ଯିଏ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରେ ବା ନିଜେ ଖାଦ୍ୟ ପ୍ରସ୍ତୁତ ନ କରି ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ତାକୁ ଆମେ ହେଟେରୋଟ୍ରଫ୍ ବା ପରଭୋଜୀ ବୋଲି କହିବା। ଠିକ୍ ଅଛି। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ବା କ'ଣ ପାରାସାଇଟିକ୍ ପ୍ଲାଣ୍ଟସ୍ ବୋଲି ଆମେ କହିପାରିବା ବା କବକ, ଫଞ୍ଜି ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଇଥାଏ, ଯାହାକି ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। ଆମେ ଆଗକୁ ପଢ଼ିବା ପରଭୋଜୀ ପୋଷଣ କ'ଣ ନା ଚାରି ପ୍ରକାର ରହିଅଛି, ତାକୁ କ'ଣ ପଢ଼ିବା। ତ ମୁଁ ଗୋଟେ ଉଦାହରଣ ଦେଉଛି। ତୁମ ଘର ପାଖରେ ଦେଖିଥିବା ନିର୍ମୂଳି ଲଟା, ଯାହାର ମୂଳ ନଥାଏ କିମ୍ବା ଶେଷ ନଥାଏ। ଶେଷ ନଥାଏ ମାନେ କ'ଣ କହିଲେ ନା ତମେ ତାକୁ ସେ ଲଟାକୁ ଛିଣ୍ଡେଇକି ଯେଉଁ ଗଛ ଉପରେ ପକାଇ ଦିଅ, ସେ ସେଥିରେ ତାଠାରୁ ଖାଦ୍ୟ ସଂଗ୍ରହ କରିକି ସେ ତାର ମାଡ଼ିଯିବ। ଠିକ୍ ଅଛି। ତ ସେଇ ପ୍ରକାରର ତ ଏଇଠି ଯେଉଁ ହେଟ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ ରହିଲା, ପରଭୋଜୀ ପୋଷଣ ରହିଲା, ସେଇଟା ଚାରି ଭାଗରେ ବିଭକ୍ତ କରାଯାଇଅଛି। ତ ଫାଷ୍ଟ କ'ଣ ହେଉଛି ନା ପ୍ରାଣୀସମ ପୋଷଣ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ପ୍ରାଣୀସମ ପୋଷଣ କ'ଣ ନା ପରଜୀବୀୟ ପୋଷ ପ୍ରାଣୀକୁ ଛାଡ଼ି ଯେଉଁ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀର ଅନ୍ତର୍ଭୁକ୍ତ ବା ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଅଥବା ଆଂଶିକ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପରିପାକ ସମୟରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ବା ଆସିମିଲେସନ୍ ତାକୁ ହୋଇଥାଏ। ଏହା ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ଠିକ୍ ଅଛି। ଆଉ ଗୋଟେ ଆସିଲା ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଏହା କ'ଣ ନା ଯେଉଁ ପରଭୋଜୀ ବା ମୂତ୍ର ଗଳିତ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ ବୋଲି ଆମେ କହିବା। ତ ତୁମେ ଦେଖିଥିବା ଯେଉଁ ପ୍ରାଣୀ ହେଉ ବା ପଚାସଢ଼ା ଉଦ୍ଭିଦ ହେଉ, ତା ଦେହରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରି ନିଜର ପେଟ ପୋଷଣ କରିଥାନ୍ତି, ତ ତାଙ୍କୁ ସାପ୍ରୋଫାଇଟ୍ସ ବୋଲି ଆମେ କହିପାରିବା। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ କ'ଣ କରନ୍ତି ନା ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁଇସ୍ କ୍ଷରଣ କରି ଶରୀର ବାହାରେ ଜଟିଳ ଖାଦ୍ୟକୁ କ'ଣ କରନ୍ତି ନା ଶରୀର ସରଳ ଖାଦ୍ୟରେ ପରିଣତ କରି ନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏହାର କାହାର ଅନ୍ତର୍ଗତ ରହୁଛନ୍ତି ନା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଇଥାଏ। ତ ପରଜୀବୀୟ ପୋଷଣ କହିଲେ କ'ଣ ନା ପାରାସାଇଟିକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପୋଷଣ କହିଲେ ଆମେ କ'ଣ ବୁଝେ ନା ଯେଉଁ ଜୀବମାନେ ଅତ୍ୟନ୍ତ ଉଦ୍ଭିଦ ସରି ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ନିଜର ପୁଷ୍ଟି ସାଧନ କରିଥାନ୍ତି। ଯେମିତିକି ତୁମ ପେଟ ଭିତରେ ଥିବା ଅନେକ ପ୍ରକାର ବ୍ୟାକ୍ଟେରିଆ ରହିଛନ୍ତି। ସେମାନେ କ'ଣ, ସେମାନେ ନିଜ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି କି? ତୁମେ ଯାହା ଖାଉଛ, ତମ ଭିତରେ ରହି ସେ ତାର ନିଜର କ'ଣ ପୁଷ୍ଟି ସାଧନ କରୁଅଛି। ତ ସେହିପରି ପ୍ରଜାତିକୁ ବା ସେହିପରି ଇଏ କ'ଣ ଜୀବକୁ ବା ପ୍ରାଣୀ ବା ଉଦ୍ଭିଦଙ୍କୁ କ'ଣ କହିବା ନା ପରଜୀବୀ ବୋଲି ଆମେ କହିବା ବା ପାରାସାଇଟ୍ସ ବୋଲି କହିବା। ପରଜୀବୀ ମାନେ ଭୋଜଦାତା ବା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଇତ୍ୟାଦି ଉଦ୍ଭିଦ ବା ପ୍ଲାସ୍ମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ବା ଏଣ୍ଡୋ ପାରାସାଇଟ୍ ଭାବେ ଉଦାହରଣ ବା ପ୍ଲାସ୍ମୋଡିୟମ, କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ୍ ଭାବେ ଉଦାହରଣ ଯାହାକି ଉଙ୍କୁଣି ରହିଥାନ୍ତି। ଠିକ୍ ଅଛି। ସହଜୀବୀୟ ପୋଷଣ ଆସିଲା 4 ନମ୍ବର ପଏଣ୍ଟ ବା ଲାଷ୍ଟ ପଏଣ୍ଟ ହେଉଛି ପ୍ରାଣୀ ଯେଉଁ କ'ଣ ନା ପରଭୋଜୀ ପୋଷଣର। ତ ଦେଖ, ସହଜୀବୀୟ ପୋଷଣ କହିଲେ କ'ଣ ବୁଝ ନା ସିମ୍ବୋବାଇଟିକ୍ ନ୍ୟୁଟ୍ରିସନ୍। ଠିକ୍ ଅଛି। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ବା ପ୍ରାଣୀ ପ୍ରାଣୀ, ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଇଥାଏ। ଏହାକୁ ସହଜୀବିତା ବା ସିମ୍ବୋସିସ୍ ବୋଲି ଆମେ କହିପାରିବା, ସରି, ସିମ୍ବାୟୋସିସ୍। ଏଥିରେ କେହି କାହାର କ୍ଷତି କରିନଥାନ୍ତି, ବରଂ ସେମାନେ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆମ ଅନ୍ତ୍ରନଳୀରେ ସହଜୀବୀ ରହୁଥିବା ଇଶ୍ଚେରି କୋଲାଇ ନାମକ ବ୍ୟାକ୍ଟେରିଆ ନିଜର ଶରୀରରେ ଭିଟାମିନ୍ ବି 12 ବା ସାଇନୋକୋବାଲିନ୍ ଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବର୍ଧନରେ ମଧ୍ୟ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସରେ ପଢ଼ିବା ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍। ତ ତା ଆଗରୁ ଆମେ କିଛିଟା ପଏଣ୍ଟ ଜାଣିନେବା। ଖାଦ୍ୟାଭ୍ୟାସକୁ ଆଧାର କରି ତିନି ପ୍ରକାର ପ୍ରାଣୀ ଅଛନ୍ତି, ଯାହାକି ରହିଛି କ'ଣ? ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ ଆଉ ସର୍ବାହାରୀ। ସର୍ବାହାରୀରେ ମଣିଷ ଯାଇଥାଏ ବା ଶାକାହାରୀରେ, ଶାକାହାରୀ କହିଲେ କ'ଣ ବୁଝ ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ। ଠିକ୍ ଅଛି। ମାଂସାହାରୀ କହିଲେ ଅନ୍ୟ ପ୍ରାଣୀ ବା ପ୍ରାଣିଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ସର୍ବାହାରୀ କହିଲେ ଖାଦ୍ୟରେ ବାଛ ବିଚାର ନ କରି ଯାହା ଉଦ୍ଭିଦ ପ୍ରାଣୀ ଯାହା ମିଳିଲା ତାକୁ ଖାଇଯିବା। ଠିକ୍ ଅଛି, ସର୍ବାହାରୀ। ତ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ଲାସରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ବିଷୟରୁ କୌଣସି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.